Now we start with the collection classes. Collection classes, why we are using it? हमें देखियो जो value गुड़ा का हमें store कर थिले, value store करिया पे हमें कौन करते हैं ना variable use करते हैं, variable से हमें कौन करे ना value गुड़ा का store कर दिया। इसपे हमें कौन करेगा? ना जितना हमें सेम टाइप का वैल्यू स्टोर करिया वो चाहूँ तो ले इस समय हमें कौन कर ले ना हमें यूज कर ले आरे कॉन्सेप्ट का यूज कर तो ये भी हमें यूज करिया कौन ना वोटे कलेक्शन क्लासेस यूज करिया सबको इनफॉरमेशन वोटा का हमें ऑब्जेक्ट रे स्टोर करिये जिनके हम कोई तो ले वैरिएबल ले जितना वड़ा हमें वैल्यू वोटा का स्टोर करो चाहिए से वैल्यू वोटा का वोटे पर्टिकुलर कहीं लिमिट लिमिट रहो चाहिए बस यही एप्लीकेशन पे लिमिट रोज हमें वेरिएबल वैल्यू स्टोर कर ले हमें तले को जो लॉगिन हुई थे जीमेल लॉगिन हुई थे फेसबुक मतलब गोटे एप्लीकेशन ना क्रेडेंशियल तक को हमें आगोटे एप्लीकेशन ने हमें शेयरिंग करो बाय यूजिंग ऑफ कलेक्शन क्लासेस सिंगल ऑब्जेक्ट डिजाइन टू स्टोर द ग्रुप ऑफ ऑब्जेक्ट बट सिंगल ऑब्जेक्ट पे हमें ग्रुप ऑफ ऑब्जेक्ट वैल्यू गुड़ा का स्टोर कर उसे इट डजंट होल्ड द प्रिमिटिव टाइप कौन से प्रिमिटिव एलिमेंट से रखो नहीं ओके सो इट डजंट होल्ड द प्रिमिटिव डाटा एलिमेंट इट इंप्लीमेंट मेनी डाटा स्ट्रक्चर इंक्लूडिंग स्टार क्यू एंड डायनामिक अरे सो कलेक्शन ऑब्जेक्ट हूँ गोटे इनफॉरमेशन जहाँ कि आम गोटे सिंगल ऑब्जेक्ट रे मल्टीपल वैल्यू आम स्टोर कर यू हैव टू स्टोर द वैल्यू इन ए सिंगल ऑब्जेक्ट हमें आर ए वैल्यू स्टोर करते वेरिएबल ले स्टोर करते ऑब्जेक्ट रे स्टोर करिबा ऑब्जेक्ट रे स्टोर करले बेनिफिट पा हमें शेयरिंग करि परिबा इनफॉरमेशन गोटे जगह रो आ गोटे जगह को शेयरिंग करि परिबा गोटे एप्लीकेशन आ गोटे एप्लीकेशन को शेयरिंग करि परिबा एडा कहबा कलेक्शन क्लासेस को इंप्लीमेंट करिबा कहले हमें यूज करिबा java.util पैकेज java.util पैकेज इज यूज्ड टू इंप्लीमेंट द कलेक्शन क्लासेस बुझेला जे शिव राखी नेहा अमित यस सर ठीक है आउ थरे ठीक है कोन तो कलेक्शन क्लासेस टा कलेक्शन क्लासेस होची गोटे ऑब्जेक्ट हमें वैल्यू गुडा को वेरिएबल स्टोर करे प्रोग्रामिंग लैंग्वेज रे हमें वैल्यू गुडा को कोड स्टोर करिवा वेरिएबल स्टोर करिवा आउ जेतरा सेम टाइप रा वैल्यू होची हमें देखो कोन को आरे रे स्टोर करतले एबे हमें आउ गोटे एमती कांसेप्ट पढ़ू जे जो कांसेप्ट रे हमें वैल्यू गुडा को कोन करिवा ना गोटे ऑब्जेक्ट रे स्टोर करिवा ऑब्जेक्ट रे स्टोर ऑब्जेक्ट का कौन से टाइप नहीं ना सी न्यूमेरिक ना सी स्ट्रिंग डाटा तो हमें जे कौन से डाटा ऑब्जेक्ट रे स्टोर कर परिवा वो ऑब्जेक्ट रो वैल्यू गुडा को रिट्राइव कर परिवा इज अ कलेक्शन ऑफ ऑब्जेक्ट आउ जते बेले हमें जते बेले जावा को हमें ऑब्जेक्ट ओरिएंटेशन कांसेप्ट कहू जे तो कलेक्शन क्लासेस इट प्लेज वेरी इंपोर्टेंट रोल कलेक्शन क्लासेस इंपोर्टेंट रोल टा प्ले कर कारण आम जहाँ भी इंटराक्शन करिवा एप्लीकेशन टा से एप्लीकेशन टा ऑब्जेक्ट थोड़े ही आम कर ऑब्जेक्ट रे वैल्यू स्टोर कले से ऑब्जेक्ट रे वैल्यू टा को मैं गोटे एप्लीकेशन को शेयरिंग कर परिवा ऑब्जेक्ट रे आम मल्टीपल डाटा रखी परिवा से डिफरेंट टाइप रा वैल्यू है थी आर ए रे सेम टाइप रा रखो तेटी डिफरेंट टाइप रा वैल्यू रखी परिवा आउ मेनी डाटा स्ट्रक्चर हमें इनफॉरमेशन को गोटे पर्टिकुलर फॉर्मेट रे रखिया पे हमें तार डेटा गोटे स्ट्रक्चर डिफाइन करू बहुत प्रकार डेटा स्ट्रक्चर टाकु एटे सिंपलीफाई करे सी प्रोग्रामिंग सी प्लस प्लस प्रोग्रामिंग रे जते बे हमें डेटा स्ट्रक्चर टाकु इंप्लीमेंट करू लॉट्स ऑफ कोड हमको लिखिया पड़े किंतु ये एमिति फंक्शनालिटी एते एमिति लाइब्रेरी दउती जे से कोड एटे रिड्यूस हो जाउ तापरे ए कलेक्शन क्लासेस को हमें यूज करिवा कहले एटा तो बाय डिफॉल्ट यूज हुए नी ताको यूज करिया पे हमको गोटे पैकेज रखिया पड़े से पैकेज हला java.util पैकेज बुझेला यस सर यस सर कलेक्शन क्लासेस जब हमें यूज करू जे एठी हमें गोटे कांसेप्ट यूज करिवा कलेक्शन क्लासेस अंडर रे कोन कोन रहिबो
ଏଠି ଦୁଇଟା ଇଣ୍ଟରଫେସ୍ ରହିବ, ଗୋଟେ ହେଉଛି ସେଟ୍ ଇଣ୍ଟରଫେସ୍ ଆଉ ଗୋଟେ ହେଉଛି ଲିଷ୍ଟ, ଏଇ ଦୁଇଟା ହେଉଛି ଦୁଇଟା ଇଣ୍ଟରଫେସ୍, ସେଟ୍ ଆଉ ଲିଷ୍ଟ, ଏଇ ଦୁଇଟା ହେଲା ଦୁଇଟା ଇଣ୍ଟରଫେସ୍। ସେଟ୍ ରେ କ'ଣ ରହିବ ନା, ସେଟ୍ ରେ ରହିବ ହାଫ୍ ସେଟ୍ ରହିବ, ଡଟେଡ୍ ସେଟ୍ ରହିବ। ଆଚ୍ଛା ଯୋଉଟା ଦେଖିବ ଡଟେଡ୍ ଲାଇନ୍ ଅଛି ସେଗୁଡ଼ାକ ହେଉଛି କ୍ଲାସ୍, ଏଇଟା ହେଉଛି ହାଫ୍ ସେଟ୍। ହାଫ୍ ସେଟ୍ କ'ଣ କରିବ ନା କଲେକ୍ସନ୍ କ୍ଲାସେସ୍ କୁ ଇମ୍ପ୍ଲିମେଣ୍ଟ କରିବ। ଟ୍ରି ସେଟ୍ କାହା କିଏ ୟୁଜ୍ କରିବ ନା ସେଟ୍ ଇଣ୍ଟରଫେସ୍ ୟୁଜ୍ ହବ। କଲେକ୍ସନ୍ ମାନେ ମଲ୍ଟିପୁଲ ଭାଲ୍ୟୁ ଷ୍ଟୋର ହବ ଗୋଟେ ସିଙ୍ଗିଲ ଅବଜେକ୍ଟ, ତ ଏଇ ଯୋଉ କଲେକ୍ସନ୍ ହେଲା ଗୋଟେ ଇଣ୍ଟରଫେସ୍, ତା ଅଣ୍ଡରରେ ସେଟ୍ ଆଉ ଲିଷ୍ଟ ଇଣ୍ଟରଫେସ୍ ଅଛି। ସେଟ୍ ଇଣ୍ଟରଫେସ୍ କୁ କିଏ ୟୁଜ୍ କରିବ ନା ହାଫ୍ ସେଟ୍, କିନ୍ତୁ ଆମେ ଯେତେବେଳେ ଏଲିମେଣ୍ଟ ଗୁଡ଼ାକ ଷ୍ଟୋର୍ କରିବା ଗୋଟେ ଅବଜେକ୍ଟରେ ତାର କୌଣସି ଫର୍ମାଟ୍ ନଥାଏ, କିନ୍ତୁ ସେଟା ସର୍ଟିଂ ହେଇକି ନଥାଏ, ତାକୁ ସର୍ଟିଂ କରିବା ପାଇଁ ଆମେ ୟୁଜ୍ କରିବା ଟ୍ରି ସେଟ୍। ସେମିତି ଲିଷ୍ଟରେ ଆମେ ୟୁଜ୍ କରିବା ଆରେ ଲିଷ୍ଟ ଆଣ୍ଡ ଲିଙ୍କ ଲିଷ୍ଟ, ଆରେ ଲିଷ୍ଟ ଆଣ୍ଡ ଲିଙ୍କ ଲିଷ୍ଟ ୟୁଜ୍ କରିବା ଲିଷ୍ଟ ଇଣ୍ଟରଫେସ୍। ଏବେ ଆମେ ଦେଖିବା କ'ଣ କଲେକ୍ସନ୍ କ୍ଲାସେସ୍ରେ ଆମେ କେଉଁ କେଉଁ କ୍ଲାସ୍ ୟୁଜ୍ କରିପାରିବା। ଆମେ ହାଫ୍ ସେଟ୍ ୟୁଜ୍ କରିପାରିବା, ଟ୍ରି ସେଟ୍ ୟୁଜ୍ କରିପାରିବା, ଆରେ ଲିଷ୍ଟ ୟୁଜ୍ କରିପାରିବା, ଡେକ୍ ୟୁଜ୍ କରିପାରିବା। ହାଫ୍ ସେଟ୍ ୟୁଜ୍ କରିପାରିବା, ଟ୍ରି ସେଟ୍ ୟୁଜ୍ କରିପାରିବା, ଆରେ ଲିଷ୍ଟ ୟୁଜ୍ କରିବା, ଆଣ୍ଡ ଡେକ୍, ଡେକ୍ ଗୋଟେ ଆପ୍ଲିକେସନ୍ ଅଛି ତାକୁ ୟୁଜ୍ କରିପାରିବା। ଏଇ ଚାରିଟା ଇନଫର୍ମେସନ୍ ଆମେ ରଖିବା। ଲିଷ୍ଟ ଇଣ୍ଟରଫେସ୍ କ'ଣ, ଲିଷ୍ଟ ଇଣ୍ଟରଫେସ୍ ଲିଷ୍ଟ ବିଷୟରେ ବୁଝ। ଲିଷ୍ଟ ଆକ୍ଚୁଆଲି କ'ଣ, ଏ ଡିଫାଇନ୍ ଦ ଜେନେରିକ୍ ଲିଷ୍ଟ ବିହେଭିଅର। ପ୍ରିଭିଅସ୍ କ୍ଲାସ୍ ଆମେ ଜେନେରିକ୍ ପଢ଼ୁ, ଜେନେରିକ୍ ଅର୍ଥ ହେଉଛି ଇଟ୍ ଇଜ୍ ଏ ଜେନେରାଲାଇଜ୍ କ୍ଲାସ୍। ଜେନେରାଲାଇଜ୍ କ୍ଲାସ୍ ମାନେ ଗୋଟେ ଏମିତି ଆମେ କ୍ଲାସ୍ ଡିଫାଇନ୍ କରିବା ଯୋଉଥିରେ କି ଯୋଉ ଭେରିଏବଲ୍ କିମ୍ବା ଫଙ୍କସନ୍ ଆମେ ଡିଫାଇନ୍ କରୁଛେ ସିଏ ସବୁ ପ୍ରକାର ଭାଲ୍ୟୁକୁ ଆକ୍ସେପ୍ଟ କରିପାରିବ, ସବୁ ପ୍ରକାର ଭାଲ୍ୟୁକୁ ମୋତେ ଶୋ କରିପାରିବ। ଏଇଟା ହେଉଛି ଆମର ଲିଷ୍ଟ ଇଣ୍ଟରଫେସ୍। List interface defines the generic list behavior. It helps to store order collection of element. Element ra gote order collection of element raiba. It helps to store the order collection of element. List it defines the generic list behavior means it can implement or store many type of value. So ଇନ୍ ଲିଷ୍ଟ ୟୁ କ୍ୟାନ୍ ଷ୍ଟୋର୍ ଦ ଅର୍ଡର୍ କଲେକ୍ସନ୍ ଅଫ୍ ଏଲିମେଣ୍ଟ, ଯୋଉ ଏଲିମେଣ୍ଟ ଗୁଡ଼ାକ ଷ୍ଟୋର୍ କରିବା ଆଇଦର ଆସେଣ୍ଡିଂ ଅର୍ଡର୍ ଡିସେଣ୍ଡିଂ ଅର୍ଡର୍ ଆମକୁ ଶୋ କରିବ। ଏ ଡିଫାଇନ୍ ଦ ବିହେଭିଅର୍ ଅଫ୍ କଲେକ୍ସନ୍ କ୍ଲାସେସ୍। ରେଫରେନ୍ସ ଟାଇପ୍ ଇଜ୍ ୟୁଜ୍ ଟୁ ହାଇଡ୍ ଦ ଇମ୍ପ୍ଲିମେଣ୍ଟେସନ୍ ଡିଟେଲ୍, ମାନେ ଆମେ କେଉଁ ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିଛେ ଆମେ ଡାଇରେକ୍ଟଲି ସେଠି ଦେବାନି, ଆମେ ରେଫରେନ୍ସ ଥ୍ରୋରେ ଦେବା। ରେଫରେନ୍ସ ଥ୍ରୋରେ ଆମେ ଯଦି ୟୁଜ୍ କରିବା ଅବଜେକ୍ଟ ମିନ୍ସ ୱାଟ୍, ଇଟ୍ ଇଜ୍ ଏ ରେଫରେନ୍ସ ଟାଇପ୍। ରେଫରେନ୍ସ ଟାଇପ୍ ମାନେ ଇଟ୍ ଡଜେଣ୍ଟ ହୋଲ୍ଡ ଦ ଭାଲ୍ୟୁ ଅଫ୍ ଇଟ୍ସ ଓନ୍, ଇଟ୍ କଣ୍ଟେନ୍ ଦ ଆଡ୍ରେସ୍ ହୁଏ ଦ ଭାଲ୍ୟୁ ଷ୍ଟୋର। ସେ ତମକୁ କହିବନି ଯେ ଡାଇରେକ୍ଟଲି କେମିତି ଭାଲ୍ୟୁ ଷ୍ଟୋର ହୋଇଛି, ସେ ତମକୁ କହିବ ତାର ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଭାଲ୍ୟୁ ଷ୍ଟୋର ହୋଇଛି। ଲିଷ୍ଟର ବିହେଭିଅର୍ କ'ଣ, ଯେମିତି ଆରେରେ ଆମେ ଏଲିମେଣ୍ଟ ଗୁଡ଼ାକ ଗୋଟେ ପର୍ଟିକୁଲାର ଇଣ୍ଡେକ୍ସରେ ଷ୍ଟୋର୍ କରୁଥିଲେ, ଲିଷ୍ଟରେ ବି ସେମିତି ଆମେ ଗୋଟେ ପର୍ଟିକୁଲାର ଇଣ୍ଡେକ୍ସରେ ଭାଲ୍ୟୁ ଷ୍ଟୋର୍ କରିପାରିବା। ଆଡିଂ ଦ ଏଲିମେଣ୍ଟ ଆଟ୍ ଦ ଏଣ୍ଡ ଅଫ୍ ଦ ଲିଷ୍ଟ, ଗୋଟେ ଲିଷ୍ଟର ଲାଷ୍ଟକୁ ଆମେ ଆଡ୍ କରିପାରିବା। ଗେଟିଙ୍ଗ ଦ ଏଲିମେଣ୍ଟ ବେସ୍ଡ ଅନ୍ ସାଇଜ୍, ଏଲିମେଣ୍ଟ ଗୁଡ଼ାକ ସାଇଜ୍ ଥ୍ରୁ ଆମେ ରିଟ୍ରାଇଭ୍ କରିପାରିବା। ରିମୁଭିଂ ଦ ଏଲିମେଣ୍ଟ ବେସ୍ଡ ଅପନ୍ ଦ ସାଇଜ୍, ଏଲିମେଣ୍ଟ ଗୁଡ଼ାକ ଆମେ ରିମୁଭ୍ କରିପାରିବା। ଓଭର୍ ରାଇଡିଂ ଦ ଏଲିମେଣ୍ଟ ବେସ୍ଡ ଅନ୍ ଇଣ୍ଡେକ୍ସ, ଗୋଟେ ଇଣ୍ଡେକ୍ସରେ ଇଣ୍ଡେକ୍ସ ନମ୍ବରରେ କିଛି ଭାଲ୍ୟୁ ଅଛି ତା ଉପରେ ଆଉ ଗୋଟେ ଇଣ୍ଡେକ୍ସ ଆମେ ଷ୍ଟୋର୍ କରିପାରିବା। ଗେଟିଙ୍ଗ ଦ ସାଇଜ୍ ଅଫ୍ ଦ ଲିଷ୍ଟ, ଇଣ୍ଡେକ୍ସର ସାଇଜ୍ ବି ଆମେ ରିଟ୍ରାଇଭ୍ କରିପାରିବା। ଲିଷ୍ଟରେ କ'ଣ ହବ, ଏଲିମେଣ୍ଟ ଗୁଡ଼ାକ ସ୍ପେସିଫିକ୍ ଇଣ୍ଡେକ୍ସରେ ଷ୍ଟୋର୍ କରିପାରିବା, ଆଡିଂ ଦ ଏଲିମେଣ୍ଟ ଏଣ୍ଡ ଅଫ୍ ଦ ଲିଷ୍ଟ କରିପାରିବା, ଗେଟିଂ ଦ ଏଲିମେଣ୍ଟ ବେସ୍ଡ ଅପନ୍ ଦ ଇଣ୍ଡେକ୍ସ କରିପାରିବା, ରିମୁଭିଂ ଦ ଏଲିମେଣ୍ଟ ବେସ୍ଡ ଅନ୍ ଦ ଇଣ୍ଡେକ୍ସ କରିପାରିବା, ଓଭର୍ ରାଇଟିଂ ଦ ଏଲିମେଣ୍ଟ ବେସ୍ଡ ଅନ୍ ଆନ୍ ଇଣ୍ଡେକ୍ସ କରିପାରିବା, ଅର୍ ଗେଟିଂ ଦ ସାଇଜ୍ ଅଫ୍ ଲିଷ୍ଟ। ଦିଜ୍ ଆର୍ ଦ ଲିଷ୍ଟ ବିହେଭିଅର୍। ଆର୍ ଏ ଲିଷ୍ଟ, ଆଚ୍ଛା ଲିଷ୍ଟ ହେଉଛି ଗୋଟେ ଇଣ୍ଟରଫେସ୍, ଇଣ୍ଟରଫେସ୍ ତ ଡାଇରେକ୍ଟଲି ୟୁଜ୍ ହବନି। ଲିଷ୍ଟ ଆକୁ ୟୁଜ୍ କରିବା ପାଇଁ ଆମେ ୟୁଜ୍ କରିବା କ'ଣ ନା ଆର୍ ଏ ଲିଷ୍ଟ, ଇଟ୍ ଇମ୍ପ୍ଲିମେଣ୍ଟ ଲିଷ୍ଟ କଲେକ୍ସନ୍, ଇଟ୍ ଇଜ୍ କଲ୍ଡ ଦ ଡାଇନାମିକ୍ ଗ୍ରୋଏବୁଲ୍ ଆର୍ ଏ। ଡାଇନାମିକ୍ ଗ୍ରୋଏବୁଲ୍ ଆର୍ ଏ, ଡାଇନାମିକ୍ ଗ୍ରୋଏବୁଲ୍ ଆର୍ ଏ ଅର୍ଥ ହେଉଛି ଆମେ ଧର ଆର୍ ଏ ର ସାଇଜ୍ ହେଇଥିବା 5 କିମ୍ବା ଦେଇଥିବା 4, କିନ୍ତୁ ତାଠୁ ଯଦି ଆମେ ଅଧିକା ଭାଲ୍ୟୁ ଷ୍ଟୋର୍ କରିବାକୁ ଚାହୁଁଛେ ତାହେଲେ ଆମେ ଷ୍ଟୋର୍ କରିପାରିବା ଡାଇନାମିକ୍ ଗ୍ରୋଏବୁଲ୍ ଆର୍ ଏ। ଇଟ୍ ହାଜ୍ ଏ ନ୍ୟୁମେରିକ୍ ଇଣ୍ଡେକ୍ସ, ତାର ଗୋଟେ ନ୍ୟୁମେରିକ୍ ଇଣ୍ଡେକ୍ସ ଭାଲ୍ୟୁ ରହିବ।
ଇଟ୍ ଆଲାଉ ଦ ଡୁପ୍ଲିକେଟ୍ ଆଇଟମ୍ ଗୋଟେ ଆଇଟମ୍ ଯଦି ଆମେ ଷ୍ଟୋର୍ କରୁଛେ ସେମ୍ ନେମ୍ରେ ଆମେ ଆଉ ଗୋଟେ ଆଇଟମ୍ ବି ଏଠି ଷ୍ଟୋର୍ କରିପାରିବା ଇଟ୍ ଆଲାଉ ଦ ଡୁପ୍ଲିକେଟ୍ ଆଇଟମ୍ ଡୁପ୍ଲିକେଟ୍ ଆଇଟମ୍ ଆମେ ଏଠି ରଖିପାରିବୁ ଏଇଟା ହଉଛି ଆର୍ ଏଲ୍ ତାପରେ ହେଲା ଲିଷ୍ଟେଡ୍ ଲିଷ୍ଟ ଦ୍ୟାଟ୍ କଣ୍ଟେନ୍ସ ଓନ୍ଲି ୟୁନିକ୍ ଏଲିମେଣ୍ଟ ଲିଷ୍ଟ ଦ୍ୟାଟ୍ କଣ୍ଟେନ୍ ଓନ୍ଲି ୟୁନିକ୍ ଏଲିମେଣ୍ଟ ଇଟ୍ ହାଜ୍ ନୋ ଇଣ୍ଡେକ୍ସ ଇଟ୍ ହାଜ୍ ନୋ ଇଣ୍ଡେକ୍ସ ସେଟ୍ର କୌଣସି ଇଣ୍ଡେକ୍ସ ନମ୍ବର ରହିବନି ଇଟ୍ ଡଜଣ୍ଟ ଆଲାଉ ଦ ଡୁପ୍ଲିକେଟ୍ ଏଲିମେଣ୍ଟ ଲିଷ୍ଟରେ କ'ଣ କହୁଛି ଲିଷ୍ଟ କହୁଛି ଯେ ମୁଁ ଗୋଟେ ଡୁପ୍ଲିକେଟ୍ ଏଲିମେଣ୍ଟ ରଖିବି କିନ୍ତୁ ସେଟ୍ କ'ଣ କହୁଛି ଡୁପ୍ଲିକେଟ୍ ଏଲିମେଣ୍ଟ ରଖିବନି ଇଟ୍ ଆଲାଉ ଦ ଆଇଟରେସନ୍ ଥ୍ରୋ ଇଟ୍ ଏଲିମେଣ୍ଟ ଟୁ ଆକ୍ସେସ୍ ଦେମ୍ ଗୋଟେ ଲୁପିଂ ଥ୍ରୋରେ ଆଇଟରେସନ୍ ଥ୍ରୋରେ ଆମେ ଏଲିମେଣ୍ଟଟାକୁ ଆକ୍ସେସ୍ କରିପାରିବା ଇଟ୍ ପ୍ରୋଭାଇଡ୍ ଦ ଟ୍ରି ସେଟ୍ ଫର୍ ସର୍ଟେଡ୍ ଇମ୍ପ୍ଲିମେଣ୍ଟେସନ୍ ଆକୁ ସର୍ଟିଂ କରିବା ପାଇଁ ଆମେ ଟ୍ରି ସେଟ୍ ୟୁଜ୍ କରିବା ଲିଷ୍ଟ ଦ୍ୟାଟ୍ କଣ୍ଟେନ୍ ଓନ୍ଲି ୟୁନିକ୍ ଏଲିମେଣ୍ଟ ଇଟ୍ ହାଜ୍ ନୋ ଇଣ୍ଡେକ୍ସ ଏଠି କୌଣସି ଇଣ୍ଡେକ୍ସ ନମ୍ବର ରହିବନି ଇଟ୍ ଡଜଣ୍ଟ ଆଲାଉ ଦ ଡୁପ୍ଲିକେଟ୍ ଏଲିମେଣ୍ଟ କୌଣସି ଡୁପ୍ଲିକେଟ୍ ଏଲିମେଣ୍ଟ ରହିବନି ଇଟ୍ ଆଲାଉ ଦ ଆଇଟରେସନ୍ ଥ୍ରୋ ଇଟ୍ ଏଲିମେଣ୍ଟ ଟୁ ଆକ୍ସେସ୍ ଦେମ୍ ଆଇଟରେସନ୍ ଥ୍ରୋରେ ଆମେ ଏଲିମେଣ୍ଟଟାକୁ ଆକ୍ସେସ୍ କରିପାରିବା ଇଟ୍ ପ୍ରୋଭାଇଡ୍ ଟ୍ରି ସେଟ୍ ଫର୍ ସର୍ଟେଡ୍ ଇମ୍ପ୍ଲିମେଣ୍ଟେସନ୍ ଟ୍ରି ସେଟ୍ ଥ୍ରୋରେ ଆମେ ଆକୁ ସର୍ଟିଂ କରିପାରିବୁ ମ୍ୟାପ୍ କ'ଣ ନା ମ୍ୟାପ୍ କଲେକ୍ସନ୍ ଦ୍ୟାଟ୍ ଷ୍ଟୋର୍ ମଲ୍ଟିପୁଲ୍ କି ଆଣ୍ଡ ଭାଲ୍ୟୁ ପେୟାର collection that store multiple key and value pair it is called associative array in other language ako ame associative array koi pare associative array artha huchi kon na array ro element gura ko ame index number thore access karuchi ethi ame kon kariba element gura ko key au value thore kari pariba ethi ame manually gote key daba array ro ame by default se kahuchi 012 କରିକି ଗୋଟେ ଇଣ୍ଡେକ୍ସ ନମ୍ବର କ୍ରିଏଟ୍ ହେଉଛି କିନ୍ତୁ ଏଠି ଆମେ ମାନୁଆଲି ଗୋଟେ କି ଭ୍ୟାଲ୍ୟୁ ଦେଉଛେ ଏଇଟା ହେଉଛି ମ୍ୟାପ୍ ଇଣ୍ଟରଫେସ୍ 101 102 103 ଏଇଟା ହେଉଛି ମ୍ୟାପ୍ ଇଣ୍ଟରଫେସ୍ କି ଆଉ ଭ୍ୟାଲ୍ୟୁ ରଖିପାରିବ ବୁଝିପାରିଲ ନା ବୁଝିହେଲାନି ନେହା ଅମିତ ୟେସ୍ ସାର୍ ରାଖି ୟେସ୍ ସାର୍ ମ୍ୟାପ୍ ଟା ହଉଛି କଣ କଲେକ୍ସନ ହଉଛି ଗୋଟେ ଇଣ୍ଟରଫେସ୍ ମ୍ୟାପ୍ ହଉଛି ଗୋଟେ ଇଣ୍ଟରଫେସ୍ ମ୍ୟାପ୍ ଡଜଣ୍ଟ ଏକ୍ସଟେଣ୍ଡ ଦ କଲେକ୍ସନ ଇଣ୍ଟରଫେସ୍ ମ୍ୟାପ୍ ଟା କଲେକ୍ସନ ଇଣ୍ଟରଫେସ୍ ରୁ ଆସିନି ଇଟ୍ ରିପ୍ରେଜେଣ୍ଟ ମ୍ୟାପିଂ ଆର୍ ନଟ୍ ଏ କଲେକ୍ସନ ଅଫ୍ ଅବଜେକ୍ଟ ଏଠି ମ୍ୟାପ୍ ଆମେ ଲେଖିବା ମ୍ୟାପ୍ ସର୍ଟେଡ୍ ମ୍ୟାପ୍ ହାଫ୍ ଟେବୁଲ୍ ଆଣ୍ଡ ହାଫ୍ ମ୍ୟାପ୍ ମ୍ୟାପ୍ରେ କ'ଣ ରହିବ ଗୋଟେ ସର୍ଟିଂ ଆମେ କରିପାରିବା ହାଫ୍ ଟେବୁଲ୍ ରହିପାରିବ ହାଫ୍ ମ୍ୟାପ୍ ରହିପାରିବ ସର୍ଟେଡ୍ ମ୍ୟାପ୍ରେ ଆମେ ୟୁଜ୍ କରିବା ଟ୍ରି ମ୍ୟାପ୍ ହାଫ୍ ଟେବୁଲ୍ ଆମେ ୟୁଜ୍ କରିବା ପ୍ରପର୍ଟିଜ୍ ଓକେ ହାଫ୍ ମ୍ୟାପ୍ରେ ଆମେ କି ଆଣ୍ଡ ଭାଲ୍ୟୁ ପେୟାର ଆମେ ରଖିପାରିବା ତ ଏଇଟା ହେଉଛି ମ୍ୟାପ୍ର କାମ ମ୍ୟାପ୍ରେ ଆମେ ସର୍ଟିଂ କରିପାରିବା ହାଫ୍ ଟେବୁଲ୍ ହାଫ୍ ମ୍ୟାପ୍ ରଖିପାରିବା ଟ୍ରି ମ୍ୟାପ୍ ରଖିପାରିବା ଆଚ୍ଛା ଟ୍ରି ମ୍ୟାପ୍ଟା କ'ଣ ନା ଏଇଟା ଯେ ମ୍ୟାପ୍ ହୋୟାର କି ଆର୍ ଅଟୋମେଟିକାଲି ସର୍ଟେଡ୍ ଯେଉଁଠି କିଟା ଅଟୋମେଟିକ୍ ସର୍ଟେଡ୍ ହୁଏ ସେଇଟା କୁହାଯିବ କ'ଣ ଆମର ଟ୍ରି ମ୍ୟାପ୍ କ୍ଲାସ୍ ହାଫ୍ ଟେବୁଲ୍ କ'ଣ ନା ହାଫ୍ ଟେବୁଲ୍ ଇଜ୍ ଏ କ୍ଲାସିକ୍ ଆସୋସିଏଟିଭ୍ ଆରେ ଇମ୍ପ୍ଲିମେଣ୍ଟେସନ୍ ୱିଥ୍ ଦ କି ଆଣ୍ଡ ଭାଲ୍ୟୁ ପେୟାର କି ବି ରହିବ ଆଉ ଭାଲ୍ୟୁ ବି ରହିବ ହାଫ୍ ମ୍ୟାପ୍ କ'ଣ ନା ହାଫ୍ ମ୍ୟାପ୍ କ୍ଲାସ୍ ଇଜ୍ ଜଷ୍ଟ ଲାଇକ୍ ଏ ହାଫ୍ ଟେବୁଲ୍ ଏକ୍ସେପ୍ଟ ଦ୍ୟାଟ୍ ଇଟ୍ ଆକ୍ସେପ୍ଟ ଦ ନଲ୍ କି ଇଏ କ'ଣ କରିବ ନା ନଲ୍ ଭାଲ୍ୟୁ ରଖିବ ନଲ୍ ଭାଲ୍ୟୁ ହାଫ୍ ଟେବୁଲ୍ ଯାହା ହାଫ୍ ମ୍ୟାପ୍ ସେୟା କି ଥ୍ରୋରେ ଆମେ ଭାଲ୍ୟୁ କରିପାରିବା ଯେମିତି ମୁଁ କହିବି ତମ ରୋଲ୍ ନମ୍ବର ଡାକିବି ତମେ ପ୍ରେଜେଣ୍ଟ କହିବ ତମ ନାଁ ଡାକିଲେ ବି ତମେ ପ୍ରେଜେଣ୍ଟ କହିବ ଦୁଇଟା ବହିରେ ତମେ ପ୍ରେଜେଣ୍ଟ କହିବ ଯେମିତି କିରେ ବି ହେଇପାରିବ ଭାଲ୍ୟୁଜ୍ରେ ହେଇପାରିବ କିନ୍ତୁ ହାଫ୍ ମ୍ୟାପ୍ରେ କ'ଣ ହବ ନା ହାଫ୍ ମ୍ୟାପ୍ ଚାର୍ଜ ଇଜ୍ ଜଷ୍ଟ ଲାଇକ୍ ଏ ହାଫ୍ ଟେବୁଲ୍ ଏକ୍ସେପ୍ଟ ଇଟ୍ ଆକ୍ସେପ୍ଟ ଦ ନଲ୍ କି ନଲ୍ କି ସେ ଆକ୍ସେପ୍ଟ କରିବ ଏବେ ଆମେ ଗୋଟେ ଗୋଟେ କରି ପ୍ରୋଗ୍ରାମ୍ କରିବା ବୁଝିବା ଆକ୍ଚୁଆଲି କେମିତିକା ୱାର୍କ ହେଉଛି ଫାଷ୍ଟ ଆମେ ଆର୍ ଏଲ୍ ଇଷ୍ଟା ପଢିବା
देख एटा गोटे आम आर एल सी बनैले जावा डट इम्पोर्ट यूटिल डट स्टार कलेक्शन क्लास यूज करने यूज कले इम्पोर्ट जावा डट यूटिल डट स्टार यूज कराला यूज कले कौन ना आर ए लिस्ट डिफाइन कले आर ए लिस्ट से कौन कर स्ट्रिंग वैल्यू नब मैंने यहाँ जेनेरिक टाइप मुझे अब्जेक्ट को डिफाइन कली जो ऑब्जेक्ट कौन कर एनी टाइप ऑफ वैल्यू आमर मानने केवल स्ट्रिंग रिलेटेड वैल्यू ना ये मुझे कौन ना आर एल स्ट्रिंग साइज़ देली थ्री मैंने तीन टा एलिमेंट स्टोर हम कितना आट रन टाइम देख ये ऑब्जेक्ट वैल्यू स्टोर करने यूज कले ऑब्जेक्ट डॉट आड मेथड लीज डॉट आड मैंगो लीज डॉट आड बनाना लीज डॉट आड ग्रेप्स ओके मैंगो आपल बनाना ग्रेप्स कत चार एलिमेंट रहा कि डिफाइन करतेगला डायनामिक ग्रोएबल आर जो आमको दरकार पड़ो आम से कौन कर एक्सट्रा मेमोरी भी सी नहीं पार बुझेगा बुझी पारे ना बुझे रानी सर बुझा पड़ला अच्छा एबे हमें कौन करिवा ना गोटे मु एक्सरसाइज कहूँ देख राइट ए प्रोग्राम टू क्रिएट Write a program to create an array list. Write a program to create an array list add some colors add some color and show them write a program next program write a program create a array list Store five items that is present in a restaurant. It is present in a restaurant. नेक्स्ट एग्जांपल गोटे देखो इटि आउटपुटा कौन आसा देख इटि आउटपुटा गोटे लिस्ट हिसाब से आसला मु कौन करबी ना एवरी एलिमेंट टाको आइटरेट करबी आ विजिट करबी डिफाइन करें आर ए लिस्ट स्ट्रिंग न्यू आर ए लिस्ट लिस्ट डॉट आड मैंगो लिस्ट डॉट आड एप्पल बनाना एंड ग्रेप ओके ये आम यूज कले कौन ना आइटरेट कर एलिमेंट को पूरा एलिमेंट टाक बाहर करवा तेनालीराम ट्रावर्सिंग द लिस्ट ऑफ द आइटरेटर आइटरेटर क्लास में आम इच एलिमेंट टाक बाहर करवा
ଏଠି ଆମେ ଆଇଟରେଟର କ୍ଲାସ ୟୁଜ୍ କଲା ଆଇଟରେଟର ଅବଜେକ୍ଟ ହେଲା ଏଇଟା ହେଲା ଆଇଟିଆର ଅବଜେକ୍ଟ ମୋର କୋଉଠି ଭାଲ୍ୟୁ ଗୁଡାକ ଅଛି ଲିଷ୍ଟ ଅବଜେକ୍ଟରେ ଭାଲ୍ୟୁ ଗୁଡାକ ଅଛି ଲିଷ୍ଟ ଡଟ୍ ଆଇଟରେଟର ମେଥଡ୍ ତ ସବୁ ଭାଲ୍ୟୁ ଗୁଡାକ ଆସିକି ଷ୍ଟୋର ହେଲା କୋଉଠି ଆଇଟିଆର ଆଇଟିଆର ହାଜ୍ ନେକ୍ସଟ ୟୁଜ୍ କଲେ କ'ଣ ହବ ନା ଇଟ୍ ଚେକ୍ ଇଜ୍ ଦ ଆଇଟରେଟର ହାଜ୍ ଦ ନେକ୍ସଟ ଏଲିମେଣ୍ଟ ନଟ୍ ବା ସେ ଅବଜେକ୍ଟରେ ନେକ୍ସଟ ଏଲିମେଣ୍ଟଟା ଅଛି କି ନାହିଁ ସେ ଚେକ୍ କରିବ ଯଦି ନେକ୍ସଟ ଏଲିମେଣ୍ଟ ଅଛି ତାହେଲେ ଆଇଟରେଟର ଅବଜେକ୍ଟ କ'ଣ କରିବ ନା କର୍ସରକୁ ମୁଭ୍ କରିବ ନେକ୍ସଟ ଏଲିମେଣ୍ଟ ଏଇଟା ଗୋଟେ ଏଲିମେଣ୍ଟର ଆଉ ଗୋଟେ ଏଲିମେଣ୍ଟଟାକୁ ମୁଭ୍ କରିବା ପାଇଁ ଆମେ ୟୁଜ୍ କଲେ ନେକ୍ସଟ ମେଥଡ୍ ତାକୁ ରନ୍ କରୁଛି ଦେଖିବା ଦେଖ ଏଠି ଆଉଟପୁଟଟା କ'ଣ ଆସିଲା ଗୋଟେ ଲିଷ୍ଟ ୱାଇଜ ଦେଖିଲା ଏଠି ମ୍ୟାଙ୍ଗୋ ଆପଲ ବାନାନା ଗ୍ରେପ୍ ସବୁ ଦେଖିଲା ବୁଝିଲା ନେକ୍ସଟ ପ୍ରୋଗ୍ରାମ ରାଇଟ୍ ଏ ପ୍ରୋଗ୍ରାମ write a program store your five tenth name write a program store your five tenth name then iterate then iterate each element ସାର୍ ଆଉ ଥରେ ଟିକେ କ୍ୱେଶ୍ଚନଟା ରିପିଟ୍ କରିବେ କି ରାଇଟ୍ ଏ ପ୍ରୋଗ୍ରାମ ଏଣ୍ଟର ୟୋର ଫାଇଭ ଟେନ୍ସ ନେମ୍ ଆଣ୍ଡ ଆଇଟରେଟ୍ ଇଚ୍ ଏଲିମେଣ୍ଟ
ଯେମିତି ଆଉ ଗୋଟେ ଆରେ ଲିଷ୍ଟ ଆମେ ବନେଇଲେ ଆରେ ଲିଷ୍ଟ ସ୍ପ୍ରିଙ୍ଗ ନ୍ୟୁ ଆରେ ଲିଷ୍ଟ ମ୍ୟାଙ୍ଗୋ ଆପଲ ବାନାନା ଗ୍ରେପ୍ସ ଏବେ ମୁଁ କ'ଣ କରିବି ନା ଭିତରୁ ସବୁଠାରୁ ସେକେଣ୍ଡ ଏଲିମେଣ୍ଟଟା ମୋତେ ବାହାର କରିବାର ଅଛି ସେକେଣ୍ଡ ଏଲିମେଣ୍ଟ ବାହାର କରିବାର ଅଛି ଯଦି ତାହେଲେ ମୁଁ ଲେଖିବି କ'ଣ ଅବଜେକ୍ଟ ଡଟ୍ ଗେଟ୍ ଗେଟ୍ ୱାନ୍ ଗେଟ୍ ୱାନ୍ ହେଲେ ମୋତେ ଆପଲ୍ ସୋ କରିବି ତାହେଲେ ମୁଁ ୱାନ୍ ଜାଗାରେ ଡେଟ୍ ସୋ କରୁଛି ଏଇଟା ଓଭର ରାଇଡ୍ ହେଇଯିବ ଦେଖ ଜିରୋ ୱାନ୍ ୱାନ୍ ଜାଗାରେ ଆପଲ୍ ଅଛି ତ ମୁଁ ଯଦି ଏଠି ଡେଟ୍ ସୋ କରୁଛି ଆପଲ୍ଟା ଏଠି ପଳେଇଲା ବୁଝିଲା ସାର୍ ଟିକେ ଆଉ ଥରେ କୁହନ୍ତୁ ଆପଲ୍ଟା ତ ସାର୍ ଫାର୍ଷ୍ଟ ଆସିଲା ନା କ'ଣ ହେଲା ସାର୍ ଆପଲ୍ଟା ତ ଫାର୍ଷ୍ଟ ଶୋ କରୁଛି ନା ଏଠି ଦେଖ ସରି ଏଠି କ'ଣ ହେଲା ଜିରୋ ୱାନ୍ ମାନେ ଓଭର ରାଇଟ୍ ହେଇଗଲା ମାନେ କୋଉଟା ପଳେଇଲା ଫାର୍ଷ୍ଟ ଆମର କ'ଣ ଥିବା ଦରକାର ମାନେ ଏଇ ଯୋଉ ଆପଲ୍ ଜାଗାରେ ଜିରୋ ୱାନ୍ ୱାନ୍ ଜାଗାରେ କିଏ ଷ୍ଟୋର୍ ହେଲା ଡେଟ୍ ଷ୍ଟୋର୍ ହେଲା ୱାନ୍ ଜାଗାରେ ତାହେଲେ ଡେଟ୍ ଷ୍ଟୋର୍ ହେଉଛି ଅଟୋମେଟିକ କ'ଣ ହବ ଆପଲ୍ଟା ସେ ଉପରକୁ ନେଇଗଲା ବୁଝିଗଲା ମାନେ ଆମେ ଓଭର ରାଇଟ୍ କରିଦେଲେ ସେ ଏଲିମେଣ୍ଟ ଗୁଡାକ ୟେସ୍ ସାର୍ ତାପରେ ଆଉ ଗୋଟେ ଲେଖ କ୍ୱେଶ୍ଚିନ୍ଟା ସାର୍ ସେ ଯୋଉ ଫର୍ ଲୁପ୍ରେ ପାରାନ୍ଥେସିସ୍ ଭିତରେ ଲେଖିଲେ ଷ୍ଟ୍ରିଂ ଫ୍ରୁଟ୍ କଲନ୍ ଏଆଇ ସେଇଟା କ'ଣ ପାଇଁ ଲେଖିଲେ ହଉଛି ଏନହାନ୍ସ ଫର୍ ଲୁପ୍ ଆମେ ଏନହାନ୍ସ ଫର୍ ଲୁପ୍ ରେ ବି ଏଲିମେଣ୍ଟ ଗୁଡାକ ରିଟ୍ରାଇ କରିପାରିବେ ୟୁଜ୍ କରୁଛୁ ଏଇଟା କ'ଣ କୁହାଯିବ ଏନହାନ୍ସ ଫର୍ ଲୁପ୍ ବୋଲି କୁହାଯିବ ୟେସ୍ ସାର୍ ଗୋଟେ ଲେଖିବା write a program create a array list that store the days of a week so that store days of a week
write a code that create an array list. That hold string object, that hold string object are the name of the three car, are the name of three car to the array list. And display the contents. करके मतलब पठेब समय।